ନମସ୍କାର, ଟ୍ରାଫିକ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଜ୍ଞାନ ରଞ୍ଜନ। ଆସନ୍ତାକାଲି ସାବିତ୍ରୀ ବ୍ରତ। ବିବାହିତ ମହିଳାମାନେ ସ୍ୱାମୀର ଶୁଭ ମନାସି ପାଳନ କରିବେ ସାବିତ୍ରୀ ବ୍ରତ। ନୂଆ ଶାଢ଼ୀ, ଚୁଡ଼ି ଓ ବିଭିନ୍ନ ପୂଜା ସାମଗ୍ରୀ ନେଇ ପୂଜା ଅର୍ଚ୍ଚନା କରିଥାନ୍ତି ମହିଳାମାନେ। ବର୍ତ୍ତମାନ ରାଜ୍ୟର ଯାହା ପରିସ୍ଥିତି, କରୋନାକୁ ନେଇ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି ଅନେକ ମହିଳା। ସେ ମହିଳାମାନଙ୍କୁ ସାବିତ୍ରୀ ବ୍ରତ କରିବା ପାଇଁ ମହିଳା ସରପଞ୍ଚ ନେଇଛନ୍ତି ଏକ ଭିନ୍ନ ପଦକ୍ଷେପ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ। ଏବେ କରୋନା ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦିନ କାଟୁଛନ୍ତି ଅନେକ ମହିଳା। ଆସନ୍ତାକାଲି ସାବିତ୍ରୀ ବ୍ରତ। ସ୍ୱାମୀ ଓ ପରିବାରର ମଙ୍ଗଳ ମନାସି ସବୁ ସଧବା ମହିଳା ଏହି ବ୍ରତ ପାଳନ୍ତି। ହେଲେ ସଙ୍ଗରୋଧ କେନ୍ଦ୍ରରେ ଥିବା ମହିଳାମାନେ କେମିତି ପାଳିବେ ବ୍ରତ? ତେବେ ନିଜକୁ ସେମାନଙ୍କ ଜାଗାରେ ରଖି ଚିନ୍ତା କଲେ ଜଣେ ମହିଳା ସରପଞ୍ଚ, ଆଉ ତାପରେ ମା ବନିଗଲେ ସେହି ବିବାହିତମାନଙ୍କ ପାଇଁ। ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା, କାଠ ପାନିଆ ଓ ତା ସହିତ ରହିଛି ବିଭିନ୍ନ ଫଳ। ଏସବୁ ହେଉଛି ସାବିତ୍ରୀ ଭାର। ଏହି ଲକଡାଉନ ସମୟରେ ବି ଭାର ସଜଡ଼ା ଯାଇଛି ବିବାହିତା ଝିଅଙ୍କ ପାଇଁ। ଆସନ୍ତାକାଲି ସାବିତ୍ରୀ ବ୍ରତ ଥିବାରୁ କ୍ୱାରେଣ୍ଟାଇନରେ ଥିବା ମହିଳାମାନଙ୍କ ପାଇଁ ଏହି ଭାର ସଜଡ଼ିଛନ୍ତି ଜଣେ ମହିଳା ସରପଞ୍ଚ।